ଆଜି ଆମେ ବଡ଼ କାନ୍ଦୁଲ ମଞ୍ଜି, କଞ୍ଚା ପଣସ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା ପଣସ, ବଡ଼ କାନ୍ଦୁଲ ମଞ୍ଜି, ଦେଶୀ ଆଳୁ, ବିଲାତି ଆଳୁ, ବାଇଗଣ ମୁଁ ଏଠି କାଟି ପାଣିରେ ଦେଇଦେଇଛି, କାଳେ କଳା ପଡ଼ିଯିବ, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ 1 ଚାମଚ, ଆବଶ୍ୟକ ଅନୁସାରେ ଫୁଟଣ ଆମର ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ। ବର୍ତ୍ତମାନ ପଣସକୁ ବି ମୁଁ ଏଠି କାଟି ପାଣିରେ ଦେଇଦେଇଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ସେଥିରେ ଆମର ବଡ଼ କାନ୍ଦୁଲ ମଞ୍ଜି 7-8 ଘଣ୍ଟା ଭିଜେଇ ରଖିଥିବା, ତାକୁ ଦେଇଦେବା। ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି। ସିଏ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟିଗଲାଣି। ସେଥିରେ ଦେଇଦେବା କଟା ପଣସ। ପଣସ ଦେଇସାରିବା ପରେ ଦେଶୀ ଆଳୁ କାଟି ରଖିଥିବା, ତାକୁ ଦେଇଦେବା। ବର୍ତ୍ତମାନ ବିଲାତି ଆଳୁ ଦେଇଦେବା। ମୁଁ ଏଠି ସିଝା ବିଲାତି ଆଳୁ ନେଇଯାଇଛି, ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ସେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଫୁଟିଗଲାଣି। ସେଥିରେ ବାଇଗଣ ଦେଇଦେବା। ବାଇଗଣ ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ତାକୁ 1ରୁ 2ଟା ସିଟି ହେବାକୁ ଛାଡ଼ିବା। 2ଟା ସିଟି ହେବା ପରେ ଆମର ସିଟି ଖୋଲି ଢାଙ୍କୁଣୀ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଜିରା, ସୋରିଷ ଫୁଟଣ ଦେଇଦେବା। ଜିରା, ସୋରିଷ ଫୁଟିଯିବା ପରେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଦେଇ ତାକୁ ଟିକେ ଭାଜିବାକୁ ଦେବା। ବର୍ତ୍ତମାନ କଟା ପିଆଜ ଦେଇ ତାକୁ ପୁଣି ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ପେଷ୍ଟ ଦେଇ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ। ଟମାଟୋ ଦେଇ ତାକୁ ଟିକେ ସମୟ ଭାଜି ନେବା। ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ଆଗରୁ ଆମର ସିଝାରେ ଲୁଣ ଦିଆହେଇଛି। ବର୍ତ୍ତମାନ ଟମାଟୋ, ପିଆଜକୁ ଦେଖି ଲୁଣ ଦେଇ ଟିକେ ଭଲ ଭାବରେ ମିଶାଇ ନେଇ ଢାଙ୍କୁଣୀ ଦେଇଦେବା। ସେ ଟିକେ ନରମ ହେବାକୁ ଛାଡ଼ିବା। ଢାଙ୍କୁଣୀ ବାହାର କରି ଆମର ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ତାକୁ ଦେଇ 3-4 ସେକେଣ୍ଡ କଷି ନେବା। ବର୍ତ୍ତମାନ ଆମର ସିଝେଇ ରଖିଥିବା ପଣସ, କାନ୍ଦୁଲ, ଆଳୁ, ବାଇଗଣ ଏସବୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ଘାଣ୍ଟି ସାରିବା ପରେ ତାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ତରକାରୀ ଫୁଟିଗଲାଣି ଭଲ ଭାବରେ। ପ୍ରସ୍ତୁତ ହୋଇଗଲା ଆମର ବଡ଼ କାନ୍ଦୁଲ ମଞ୍ଜି ପଣସ ତରକାରୀ। ଆକୁ ଆପଣ ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ ଖାଇପାରିବେ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।